ଧରାବତରଣ କରିଛନ୍ତି ମହାମାୟା। ଭୂପୃଷ୍ଠରେ ଚାଲିଛି ମାଙ୍କର ଆରାଧନା। ପୂଜାକୁ ନେଇ କେମିତି ରହିଛି କୋଲକାତାର ମାହୋଲ, ତାର ଟିକନିକ ଖବର ଦେଖାଇବା ପାଇଁ ଆମେ ଆସି ପହଞ୍ଚିଛୁ କୋଲକାତା ସହରରେ। ଚାଲନ୍ତୁ କୋଲକାତା ସହର ବୁଲିବା ଏବଂ ପୂଜାର ମଜା ନେବା। କୋଲକାତା ସହର ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ, କେବଳ ଦେଶ ନୁହେଁ ଦେଶ ବାହାରେ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି। ପୂଜା ଆରମ୍ଭ ହେବା ମାତ୍ରେ ଯେମିତି ଗୋଟିଏ ଭିନ୍ନ ଉର୍ଜା ପଶିଯାଏ ଭକ୍ତଙ୍କ ମନରେ, ଯେମିତି କୋଲକାତାବାସୀ ଚାହିଁ ରହିଥାନ୍ତି ଏହି ପୂଜାକୁ। କେବଳ କୋଲକାତାବାସୀ ନୁହେଁ, ପୂଜା ଦେଖିବା ପାଇଁ ଦେଶ ବିଦେଶରୁ ଏହି ସମୟରେ ଲୋକଙ୍କ ଗହଳି ବେଶ ଜମେ। ଏଇ ଦେଖୁନାହାନ୍ତି ଲେକ୍ ଟାଉନ୍ ଶ୍ରୀଭୂମି ପୂଜା ସ୍ପୋର୍ଟ କ୍ଲବ ଉପରେ ମାଙ୍କ ପ୍ରତିମା ସହ ପେଣ୍ଡାଲ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଗତ ବର୍ଷ ବୁର୍ଜ ଖଲିଫା ପେଣ୍ଡାଲ କରି ଦର୍ଶକଙ୍କୁ ଏହି କ୍ଲବ ଆକୃଷ୍ଟ କରିଥିବା ବେଳେ ଦର୍ଶକଙ୍କ ମନ ମୋହିଥିବା ବେଳେ ଚଳିତ ଥର କରାଯାଇଛି ରୋମ୍ର ଭାଟିକାନ୍ ସିଟି। କେବଳ ଶ୍ରୀଭୂମି କ୍ଲବ ନୁହେଁ, ନେତାଜୀ ବୋଷ ରୋଡ୍‌ରେ ଥିବା ସାର୍ବଜନୀନ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ କରାଯାଇଛି ବିହାର ଦଶରଥ ମାଝିର କାହାଣୀର ଅବିକଳ ରୂପ। ଦଶରଥ କେମିତି କଲା ପାହାଡ଼ କାଟି ରାସ୍ତା, କେତେ ଥିଲା ସଂଘର୍ଷ, ତାହା ଦେଖୁଛନ୍ତି ଦର୍ଶକ। বলতে চাই যে শিবভূমি ঠাকুর দেখে খুবই ধন্য হলাম, এই রকম প্যান্ডেল তো কোনোদিনই দেখা যায়নি, সেই জন্য তাই খুবই ভালো লেগেছে, খুব ভালো লেগেছে, খুব ভালো লাগছে। আর ভিড়ও প্রচুর হচ্ছে, দিনের বেলায় এত ভিড়, তার রাতের বেলা তো আরো প্রচুর প্রচুর ভিড় হবে। কেবল কলকাতারে বেঙ্গলি মানে পূজা করুছন্তি তাহা নহে, ওড়িয়া মানে মধ্য মাঙ্ক পূজারে আগরে রইছন্তি। দীর্ঘ 86 বর্ষ ধরে চালিছি হলধর লেনরে ওড়িশাবাসীঙ্ক পূজা। 100ରୁ ଅଧିକ ଓଡ଼ିଆ ପରିବାର ମିଶି ଆରମ୍ଭ କରିଛନ୍ତି ପୂଜା। ଆଜି ମାଙ୍କର ଷଷ୍ଠୀ ପୂଜା, ତେଣୁ ଆରମ୍ଭ ହୋଇଛି ପୂଜା ବିଧିବିଧାନ। ବିଲ୍ବ ବରଣ କରାଯାଇ ଆରମ୍ଭ ହୋଇଛି ମହାମାଈଙ୍କ ଷଷ୍ଠୀ ପୂଜା। ସାତଟା ଆଠଟା ସମୟ ମୁତାବକ ପାଞ୍ଜି ଦେଖି ଆମେ ପୂଜାବିଧି କରୁ, ତେଣୁ ସନ୍ଧି ପୂଜା ପରେ ମାଆଙ୍କୁ ନୈବେଦ୍ୟ ଦେଇ ଆଉ ଦୀପଦାନ ବଳିଦାନ ଇତ୍ୟାଦି କାମ ସାରି ଗୃହକୁ ପ୍ରତ୍ୟାଗମନ କରନ୍ତି। 2 ବର୍ଷ ଆମର 2021 ପ୍ରାୟ ପାଲ ଢାଙ୍କି ପାଲ ଘୋଡ଼େଇ କିଣି ମାଆଙ୍କ ପୂଜାବିଧି କରାଗଲା, ଆଉ ଭକ୍ତମାନେ ମଧ୍ୟ ଦେଖିବାର ସୁଯୋଗ ପାଇଲେ ନାହିଁ। ବହୁ କଷ୍ଟ ଭକ୍ତମାନଙ୍କୁ ହେଇଛି ମାଆଙ୍କର ଦର୍ଶନ, ଯେଉଁମାନେ ଦର୍ଶନ ଅଭିଳାଷୀ ମାଆଙ୍କୁ ଭଲ ପାଆନ୍ତି ସେ ମଧ୍ୟ ଦର୍ଶନ କରିପାରିଲେ ନାହିଁ। ଯାହା ହଉ ମାଆଙ୍କର ଆଶୀର୍ବାଦ ଆସିଛି, ଏଇ ବର୍ଷ ପୁରା ଖୋଲମ କଲା ପୂଜା। କୋଳିଓ ସେବା ସମିତି ଦୀର୍ଘ 86 ବର୍ଷର ଦୁର୍ଗା ପୂଜା ଆମର ସାରା କଲିକତାର ଉତ୍କଳବାସୀମାନେ ସମସ୍ତେ ଉଦ୍ୟୋଗ କରି ସାହାଯ୍ୟ କରି ଏଇ ଅନୁଷ୍ଠାନକୁ ବଞ୍ଚାଇ ଆସୁଛନ୍ତି, ତେଣୁ ଆମେମାନେ ସେ ନେଇକି ଗର୍ବ ଅନୁଭବ କରୁଛୁ। ଆଉ ଏଇ ପୂଜା ନୀତି ନିୟମ ହିସାବରେ ପ୍ରତ୍ୟେକ ବର୍ଷ ହୋଇଥାଏ। କରୋନା ପିରିୟଡ଼ରେ ବି ଆମେମାନେ ଛୋଟ ମୂର୍ତ୍ତି ନେଇ ଆସି ଏଠି ପୂଜା କରିଛୁ, ବହୁ କଷ୍ଟରେ ଆମର ଏଇ ଅନୁଷ୍ଠାନ ବଞ୍ଚୁଛି। କୋଲକାତା କେତେ କଥା, ପୂଜା ପାଇଁ ନାହିଁ ନଥିବା ଭିଡ଼ ଏଠି, କିଏ ମାଆଙ୍କ ଆରାଧନା କରୁଛି ତ ଆଉ କିଏ ମାଆଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଛି କାହିଁ କେତେ ଦୂରରୁ। କୋଲକାତାରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଆରିକା ନ୍ୟୁଜ।